ଜାଁଳା ପୁଅ ଝିଅ ଜନ୍ମରୁ ଭିନ୍ନକ୍ଷମ, ଘର କୋଣରେ ପଡ଼ି ରହିଛି ରୋଗିଣା ସ୍ତ୍ରୀ। ଦୁଃଖ କେବଳ ଏମାନଙ୍କ ଭାଗ୍ୟରେ ଲେଖା କି, ଅଭିଶାପ ପାଲଟିଛି ସରକାରୀ ଯୋଜନା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମର ମକରଥ ଜମିଶ୍ରା ଓ ଛେଦ ମସ୍ତ୍ରାଙ୍କ ଔରସରୁ ଗତ 2006 ମସିହାରେ ଦୁଇ ଜାଁଳା ପୁଅ ଝିଅ ଜନ୍ମ ହୋଇଥିଲେ। ଦୁହେଁଙ୍କୁ 16 ବର୍ଷ ହୋଇଥିଲା ବେଳେ ଜନ୍ମରୁ ହିଁ ଦୁହେଁ ଭିନ୍ନକ୍ଷମ। ଏ ଦୁଇ ଭାଇ ଭଉଣୀ କିଛି ଶୁଣନ୍ତି ନାହିଁ କି କିଛି ଜାଣନ୍ତି ମଧ୍ୟ ନାହିଁ। ଦୁହିଁଙ୍କ ପାଖରେ କିଏ ନଥିଲେ ସେ କେଉଁ ଆଡ଼କୁ ମଧ୍ୟ ଚାଲିଯାଆନ୍ତି, ଫଳରେ ଏମାନଙ୍କୁ ସବୁଦିନ ଜଗିକି ରହିବାକୁ ପଡ଼ିଥାଏ। ସେହିଭଳି ଝିଅ ପଡ଼ିଥିବା ଜିନିଷକୁ ଉଠାଇ ଖାଇଦେଉଥିବା ଯୋଗୁଁ ତାର ଦୁଇ ହାତକୁ ସବୁବେଳେ ବାନ୍ଧିକି ରଖାଯାଉଛି। ଆଜ୍ଞା କିଛି ତ ନାହିଁ ଆଜ୍ଞା, ଦୁଇଟା ଛୁଆ ବିକଲାଙ୍ଗ ଯାହାହେଲା 17 ବର୍ଷ ହେଇଗଲା, ମ୍ୟାଜି ପାରାଲିସ ହେଇଗଲା 2 ବର୍ଷ, କିଛି ନାହିଁ, ଛୁଆ ଗୋଟେ ଧରିକି ଘରେ ବସିଛୁ ଆଜ୍ଞା। ମିଳିଲେ ତ ଖାଉଛୁ, ନହେଲେ ନାହିଁ, ଗଭର୍ଣ୍ଣମେଣ୍ଟର ସୁବିଧା ବି କିଛି ମିଳୁନି ଆଜ୍ଞା, ଖାଲି ଚଉଲ 20 କିଲୋ ମିଳୁଛେ ମାସକେ। ହେଲେ ତ ଘୁଟେଇ ଖୁଟିଆ କରିକି ଚାଲୁଛୁ, ଆମେ ସେ ଦୁଇଟା ବିକ ନହେଲେ ହେଲେ ଯେ ସେ ଏନେ ତେନେ ବୁଲୁଛନ୍, କିନ୍ କିନନ୍ ପଟା କିନ୍ ଝାଡ଼ା ପିସା କିନ୍ କିଛି ସୋନି ଗୋନି କିଛୁ ନି। 2 ବର୍ଷ ହେଲା ଏନେ ମୁଇଁ ବାତ ପଡ଼ଲାକେ, ଛୁଆ ଗୋଟେ ହେଲାକେ ବାତ ପଡ଼ଲାକେ ତ ମ୍ୟାଜି ହେଇଛେ, ମୁନୁଷା ମୁନୁଷିଛେ ମ୍ୟାଜି ହେଇଛି ନା, ସେ କିନ୍ବାଟକେ ଯିବାନି ଆବାନି, ମିଲ୍ଲେ ଖୋଜୁ ନି ମିଲ୍ଲେ ନି। 20 କିଲୋ ଚଲ ଦଉଛେ, ସେ 20 କିଲୋ ଚଲ୍କେ ଖାବା ଖୋଜୁ ନି। ମକରଧ୍ୱଜଙ୍କ ସ୍ତ୍ରୀ ଛେଦ ମସ୍ରା ଯେତେବେଳେ ଭଲ ଥିଲେ, ପୁଅ ଝିଅ ଭିନ୍ନକ୍ଷମ ହେବା ଜାଣି ମଧ୍ୟ ସେମାନଙ୍କୁ ଆୟତ କରିପାରୁଥିଲେ। ଗତ 2020ରେ ଛେଦ ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ତାଙ୍କୁ ପାରାଲିସିସ୍ ହୋଇଥିଲା। ଗତ 2 ବର୍ଷ ହେବ ସେ ଚାଲିପାରୁନାହାନ୍ତି କି କୌଣସି କାମ ମଧ୍ୟ କରିପାରୁନାହାନ୍ତି। ମକରଧ୍ୱଜଙ୍କ ପାଖରେ ନା ଅଛି ଭଲ ଘର, ନା ଦୁଇ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା। ସରକାରୀ ଯୋଜନା କହିଲେ କେବଳ 20 କେଜି ଚାଉଳ ହିଁ ଏମାନଙ୍କ ପାଇଁ ଭରସା ପାଲଟିଛି। ଆଜ୍ଞା ମକରଧ୍ୱଜ ମସ୍ରାର ଆଜିକେ 17 ବର୍ଷ ହେଲା, ତାର ତି ଜାଁଲା ଛୁଆ ଦୁଇଟା ହେଲା। ତ ଯେତେବେଳେ ଛୁଆ ହେଲା ସେବେଳୁ ତାର ପରିସ୍ଥିତି ବହୁତ ପ୍ରୋବ୍ଲେମ, ଛୁଆର କିଛି ଖାଇବାଟା ସରୁନି, ଝାଡ଼ା ବସିବାଟା ସରୁନି, ପିଇବାଟା ସରୁନି, କି କିଛି କପଡ଼ା ଲତା ବି ସରୁନି ନା। ଚାଉଲ 20 କେଜି ଦେଲା ବେଳେ ସେଟା ଏକା ଚଲୁଛେ, ନେଲେ ସେ କେବେ ଭୁତି ଯିବାରନି, କିଛି ନି କିଛି ନି, ବହୁତ ସାଙ୍ଘାତିକରେ ଚଲୁଛେ ଆଜ୍ଞା। ମୁଁ ପ୍ରଶାସନକେ ଅନୁରୋଧ କରିଛେ, ତାର ଚାରିଟା ଫ୍ୟାମିଲି ଅଛନ୍, ତାଙ୍କେ ଯେମିତି ହେଲେ ବି ତାଙ୍କେ ପ୍ରଶାସନ ତାର ଖାନାପିନା ଟିକେ ବ୍ୟବସ୍ଥା କରାଯାଉ। ସ୍ତ୍ରୀ ରୋଗିଣା, ଦୁଇ ପୁଅ ଝିଅ ଭିନ୍ନକ୍ଷମ, ମକରଧ୍ୱଜ ବୟସର ଅପରାହ୍ନରେ ପହଞ୍ଚିଥିଲା ବେଳେ କେମିତି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ପରିବାରକୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।